तंटी बसु किसी जेते हो जेते हो ପରେ ଦେଖିଆ ना ना जेते ପରେ ପରେ आरे कर दे ପରେ आरे कर दे ପରେ ପରେ आरे चश्मा पिंधा दिन बेला बामण ନା कर दे टिके ନା ଆଜି ହବନି आज हम ना ତ ଟିକେ ବଜାଇଛି 10 टका देवी 10 ଟଙ୍କା ନାହିଁ 20 देवी ନା 30 देवी ନା ना हेले काम करी ଦିଅ ଦିଅ ଜଲ୍ଦି। आ थरे खाली नवीन पटनायक डाक थरे ତଣ୍ଟି ବଜେଇ आरे गोटिए थर डाक्यू ହଁ ହେଲା हाँ ହେଲା हाँ ହେଲା ତ कहीं हेला ଆଉ ହବନି ए तो डाक नवीन पटनायक ए गोटे थर डाके दे हाँ ହାଁ ଶୁଣୁ ହଁ ପୁରା ଗୋଟେ ହସେ ବୋତଲ କାନ୍ଦେ କୁକୁଡ଼ା କରିଦେବି ଚାଲେ ହଁ ନବୀନ ପଟ୍ଟନାୟକ ଆରେ ସେ ହାରିଗଲାଣି ଏବେ ଡରିବାର ନାହିଁ ଚାଲେ ନା ହାରିଗଲାଣି ହଁ ତ ଚାଲ ନା ହଁ ମୋତେ ଟିକେ ହଁ। ଏ ସାମଗ୍ରୀ କାଳୀ ପୂଜାର ଦିଅନ୍ତୁ ଆଚ୍ଛା ସେଥିପାଇଁ ହଁ, ହଁ। ମୁଁ ଆପଣ ହଁ ଅପେକ୍ଷା କରିବି